46ତମ ପ୍ରତିଷ୍ଠା ଦିବସରେ ଆଜି ଯେଉଁ ସଭାଟି ଆରେଞ୍ଜ କରାହେଇଛି, ତାର ଯିଏ ମୁଖ୍ୟ ଉଦ୍ୟୋକ୍ତା ଆମର ପ୍ରିୟ ଅକ୍ଷୟ ବାବୁ, ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ଆମ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା। ସଭା ଉପରକୁ ଆସିଲେ ପ୍ରଥମତଃ ସଭାପତିଙ୍କୁ ସମ୍ମାନ ଜଣାଇ ଏବଂ ଏଠି ଉପସ୍ଥିତ ବାମ ପଟରୁ ଡାହାଣ ପଟ ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଜଣାଇ ମୋ କଥାଟି ଆରମ୍ଭ କରୁଛି। ସଭାପତି ମଧ୍ୟ ଯେଉଁ ସବଜେକ୍ଟଟି ରଖିଲେ, କ'ଣ କଲେ ନାଟକ ଗୁଡ଼ିକ ଭଲ ହେବ ଏବଂ ଆମେମାନେ ପ୍ରଶଂସାର ପାତ୍ର ହେବା, ତା ସହିତ ଏ ଅନ୍ନପୂର୍ଣ୍ଣା ଥିଏଟରର ପୂର୍ବ ସୁନାମ ଫେରି ଆସିବା ସହିତ ଆହୁରି ଆଗକୁ ଆଗକୁ ଯିବ, ବହୁତ ଭଲ ଟପିକଟିଏ, କିନ୍ତୁ ବିରାଟ ଆଲୋଚନାର ସମାଲୋଚନାର ବିଷୟବସ୍ତୁଟି ଏଇଟା। ପ୍ରଥମେ ଆମେ ଆଲୋଚନା କରିବା, ସମାଲୋଚନା ପରେ କରିବା। ଆଲୋଚନାର ବିଷୟବସ୍ତୁ ଯଦି ହୁଏ କେମିତି କ'ଣ କଲେ ଭଲ ନାଟକ ହେବ, ଯେହେତୁ ମୁଁ, କ୍ଷମା କରିବେ, ମୋ ନାତିକି ଆଣିବାକୁ ଯିବି, ସ୍କୁଲ ପରୀକ୍ଷା ଦେବାକୁ ଯାଇଛି, ଏ ବିରାଟ ଆଲୋଚନା ସମାଲୋଚନା ଭାଗ ପ୍ରକୃତରେ ଠିକ୍ ଭାବରେ ନେଇପାରୁନି। ତଥାପି ଯେହେତୁ ମୋତେ କହିବାକୁ କୁହାଯାଇଛି, କିଭଳି ଭାବରେ ଭଲ ହେଇପାରିବ ସେଇ ବିଷୟରେ ଖାଲି ଗୋଟିଏ କଥା କହି ମୋ କଥାଟି ମୁଁ ସାରିବି। ଯଦି ସମୟ ମୋତେ ଫେରି ଆସେ, ମୁଁ ପୁଣି ବିସ୍ତୃତ ଭାବରେ ଆଲୋଚନା କରିବି। ଭଲ ହେଇପାରିବ ନାଟକ ଚାରୋଟି ପାହାଚ ଦେଇକରି। ପ୍ରଥମତଃ, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କେହି କାହାକୁ କମ୍ ନୁହନ୍ତି। ଯେମିତି କହନ୍ତି କଥାରେ ଏକୁ ଆରେକ ବଢ଼ି, ଠିକ୍ ସେମିତି ଚାରୋଟି କଥା ହେଉଛି, ପ୍ରଥମତଃ ପାଣ୍ଡୁଲିପି ଚୟନ, ନାଟକ ଚୟନ। ଦ୍ୱିତୀୟରେ ସେ ସଂକ୍ରାନ୍ତରେ ଯେଉଁମାନେ ଅଭିନୟ କରିବେ, ଅଭିନେତା ଏବଂ ଅଭିନେତ୍ରୀ, ସେମାନଙ୍କର ଉପଯୁକ୍ତ ଚୟନ। ତୃତୀୟରେ ଆମମାନଙ୍କର ଯେଉଁଟା ବର୍ତ୍ତମାନ ଏବେ ସମସ୍ତେ ବହୁତ ଦୂରରେ ସେଠି ଅଛେ, ଅଭ୍ୟାସ, ଯାହା କୁହନ୍ତି ରିହର୍ସାଲ। ରିହର୍ସାଲ ଯଦି ଠିକ୍ ଭାବରେ ହେବ, ତାହେଲେ ସେଇଟା ପୁରା ଗୋଟିଏ ଖୁଣ୍ଟ ପରି ରହିବ। ଏ ହେଲା ତିନୋଟି। ଚତୁର୍ଥଟି ହେଲା ପରିବ୍ୟାପ୍ତ ଆକାରରେ, ଅର୍ଥାତ୍ ମଞ୍ଚ ସଜା, ଆଲୋକ ସଜ୍ଜା, ଶବ୍ଦ ପ୍ରକ୍ଷେପଣ, ସର୍ବୋପରି ଆମର ପରସ୍ପରର ଆନ୍ତରିକତା। ବର୍ତ୍ତମାନ ପଛରୁ ଫେରିଲେ ଦେଖିବା ଆମେ ଠିକ୍ ସେଇ ଗୋଟିଏ ଜାଗାରେ ଅଛେ। ପ୍ରଥମତଃ ଆନ୍ତରିକତା, ଭଲ ଆନ୍ତରିକତା ଥିଲେ ଆମେ ଭଲ ପାଣ୍ଡୁଲିପି ଚୟନ କରିବାକୁ ସୁବିଧା ହେବ। ଆନ୍ତରିକତା ଥିଲେ ପରସ୍ପର ବୁଝାମଣା ରଖି ଭଲ କଳାକାରମାନେ ଚୟନ କରିପାରିବା, କିଏ କେଉଁ ଉପଯୁକ୍ତ ପାତ୍ର ମୁଖୀ ଚରିତ୍ର ବାଛି ପାରିବା। ତୃତୀୟରେ ଭଲ ମାନେ ଥିଲେ, ଆଲୋଚନା କରି ଭଲ ଆନ୍ତରିକତା ଥିଲେ, ଆମ ଭିତରେ ଭଲ ଭାବନା ଥିଲେ, ଆନ୍ତରିକତା ଥିଲେ ଆମେ ଭଲ ଅଭ୍ୟାସ କରିପାରିବା, ମାସ ମାସ ଧରି କରିପାରିବା, 15 ଦିନ କରିକି ବି ଭଲ ଭଲ ପ୍ଲେ କରିପାରିବା। ସବୁରି ମୂଳରେ ଆନ୍ତରିକତା ଏବଂ ଆନ୍ତରିକତା ନାଟକ ପ୍ରତି ଥିବ, ଆମେ ନିଶ୍ଚୟ ଭଲ ଲାଇଟ୍ ଯୋଗାଡ଼ କରିବା, ଭଲ ସାଉଣ୍ଡ ଯୋଗାଡ଼ କରିବା, ଇତ୍ୟାଦି ସବୁ କିଛି। ତେଣୁ ଏଇ ଚାରୋଟି ଖୁଣ୍ଟକୁ ନେଇ ଯଦି ଆମେ ଘରଟି ତିଆରି କରିବା, ତାହେଲେ ନାଟକ ତ ଭଲ ହେବ, ନାଟକରେ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀମାନଙ୍କର ସୁନାମ ହେବ ଏବଂ ସାରା ଓଡ଼ିଶାରେ ପରିବ୍ୟାପ୍ତ ହେବ ପ୍ରଶଂସା, ଯଶ ଅନ୍ନପୂର୍ଣ୍ଣା ଥିଏଟର। କେବଳ ଅନ୍ନପୂର୍ଣ୍ଣା କାହିଁକି, ଯିଏ ଯେଉଁଠି ନାଟକ କରୁଛନ୍ତି, ଯଦି ଏଇ ଚାରୋଟି ଖୁଣ୍ଟକୁ ଆପଣ ସଜାଡ଼ି ପାରିବେ, ତାହେଲେ ମୋ ମତରେ ନାଟକଟି ନିଶ୍ଚୟ ଭଲ ହେବ ଏବଂ ଆଗକୁ ଆଗକୁ ପ୍ରଶଂସା ପ୍ରାପ୍ତ ହେବ। ଅଶେଷ ଧନ୍ୟବାଦ। ମୋତେ ଟିକେ କ୍ଷମା କରି ମୁଁ ଯିବି, ପରମିଶନ ଚାହୁଁଛି ସଭାପତିଙ୍କୁ ଆପଣଙ୍କୁ।